ହାଏ ଫ୍ରେଣ୍ଡ, ମୁଁ ପିକେ। ଏଇ ତ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ତ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କ ପାଇଁ PGDCA କୋର୍ସ ଆଣିଦେଇଛି। ଯଦି ଆପଣ ଓଡ଼ିଆ ଭାଷାରେ PGDCA କୋର୍ସ କରିବାକୁ ଚାହୁଁଛନ୍ତି ବା ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ତ ଓଡ଼ିଶା ଚ୍ୟାନେଲ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଓ ଯଦି କିଛି ସଜେସନ୍ ଅଛି କମେଣ୍ଟସ୍ କରନ୍ତୁ। ଓକେ, ତ ଆମେ PGDCA କୋର୍ସରେ ମଡ଼ୁଲ ୱାଇଜ୍ ଆମେ ପଢ଼ିବା। ଫାର୍ଷ୍ଟ ମଡ଼ୁଲ ଆମେ ପଢ଼ିବା, ତାପରେ ସେକେଣ୍ଡ ମଡ଼ୁଲ, ଥାର୍ଡ଼ ମଡ଼ୁଲ, ଫୋର୍ଥ ମଡ଼ୁଲ, ଫିଫ୍ଥ ମଡ଼ୁଲ, ଦେନ୍ 6, 7, 8, 9। ତ ଟୋଟାଲ ଆମେ 9ଟା ମଡ଼ୁଲ ଆମେ ପଢ଼ିବା। ଓକେ, ତ PGDCAରେ ଫାର୍ଷ୍ଟ ମଡ଼ୁଲରେ ଆମେ ପଢ଼ିବା ଇନଫର୍ମେସନ୍ ଟେକ୍ନୋଲୋଜି, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଅପରେସନ୍ ସିଷ୍ଟମ, ୱାର୍କିଂ ୱିଥ୍ ଡସ୍, ୱାର୍କିଂ ୱିଥ୍ ୱିଣ୍ଡୋଜ୍। ତ ସେକେଣ୍ଡ ମଡ଼ୁଲରେ ଆମେ ପଢ଼ିବା MS ପେନ୍, MS ନୋଟପ୍ୟାଡ଼, MS ୱାର୍ଡ଼ପ୍ୟାଡ଼, MS ୱାର୍ଡ଼, MS ଏକ୍ସେଲ, ପାୱାର ପଏଣ୍ଟ। ଥାର୍ଡ଼ ମଡ଼ୁଲରେ ଆମେ ପଢ଼ିବା ନେଟୱାର୍କିଂ ଆଣ୍ଡ ଇଟ୍ସ ୟୁଟିଲାଇଜ୍, ଇଣ୍ଟରନେଟ୍, ବ୍ରାଉଜିଂ, ସଫରିଂ, ଇମେଲ୍ ଟେକ୍ନୋଲୋଜି। ଫୋର୍ଥ ମଡ଼ୁଲରେ ଆମେ ପଢ଼ିବା ଟାଲି ERP 9। ଫିଫ୍ଥରେ ପଢ଼ିବା DTP। ସିକ୍ସରେ ପଢ଼ିବା HTML। ସେଭେନ୍ଥରେ ପଢ଼ିବା ସି ପ୍ରୋଗ୍ରାମିଂ ବା ପ୍ରୋଗ୍ରାମିଂ ୱିଥ୍ ସି। ଦେନ୍ ଲାଷ୍ଟ ମଡ଼ୁଲରେ ଆମେ ପଢ଼ିବା 9 ମଡ଼ୁଲରେ ସ୍ପୋକନ୍ ଇଂଲିଶ। ଓକେ, ଥ୍ୟାଙ୍କ ୟୁ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ୱେଟ୍ କରନ୍ତୁ, ଆସନ୍ତାକାଲି ନୂଆ ଆମର ଫାର୍ଷ୍ଟ ମଡ଼ୁଲ ଅପଡ଼େଟ୍ ହୋଇଯିବ। ତ ସେଥିପାଇଁ ଆପଣ ସବସ୍କ୍ରାଇବ୍ ଆଜିଠୁ କରିଦେଇଥାନ୍ତୁ। ଯଦି ଆପଣମାନେ PGDCA କୋର୍ସ ଅନଲାଇନ୍ରେ ଶିଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ସବସ୍କ୍ରାଇବ୍ କରିଥିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ମେଲ୍ ଆଇଡ଼ିକୁ ନୂଆ ଭିଡ଼ିଓ ଅପଲୋଡ଼୍ ହେଲା ମାତ୍ରେ ମେସେଜ୍ ଆସିଯିବ। ଆପଣ ଇଜିଲି ଆମ ଭିଡ଼ିଓ ପାଇପାରିବେ ଏବଂ କୋର୍ସ କରିପାରିବେ। ଥ୍ୟାଙ୍କ ୟୁ ଫ୍ରେଣ୍ଡ।